ଆଜିଠାରୁ ଆରମ୍ଭ ହୋଇଛି ଖଡ଼ିଆଳ ମହୋତ୍ସବ। ସାହିତ୍ୟ, ସଂସ୍କୃତି, କଳା ଓ ଐତିହ୍ୟର ପ୍ରଚାର ପ୍ରସାର ପାଇଁ 2005ରେ ଅୟାରମ୍ଭ ହୋଇଥିବା ଏହି ଉତ୍ସବରେ ଏଥର 18ତମ ବର୍ଷ ଭାବରେ ପାଳିତ ହେଉଛି। ଖଡ଼ିଆଳ ମହୋତ୍ସବ ଦେଖିବା ପାଇଁ ଏଥର ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ମା ସମଲେଶ୍ୱରୀ, ମା ରକ୍ତାମ୍ବରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ମହୋତ୍ସବର ସଫଳତା ପାଇଁ ପ୍ରାର୍ଥନା କରାଯାଇଥିଲା। ଏକ ବିରାଟ ରାଲିରେ ଐତିହାସିକ ପାହାଡ଼ ରିଷିପିଟିରୁ ମଶାଲ ଅଣାଯାଇ ମହୋତ୍ସବ ସ୍ଥଳରେ ସ୍ଥାପନ କରାଯାଇଥିଲା। ପରେ ଅନୁଷ୍ଠିତ ସାଂସ୍କୃତିକ ସଭାରେ ମହୋତ୍ସବ କମିଟିର ସଭାପତି ଜିତେନ୍ଦ୍ରନାଥ ପଟ୍ଟନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା ଏହି ମହୋତ୍ସବ ଏ ଅଞ୍ଚଳର କଳା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସହାୟକ ହେଉଛି ବୋଲି କହିଥିଲେ। ମୁଖ୍ୟ ବକ୍ତା ଲବ୍ଧ ପ୍ରତିଷ୍ଠିତ କବି ଡାକ୍ତର ବାସୁଦେବ ସୁନାନି ଏହି ଉତ୍ସବ ଓଡ଼ିଶାରେ ଏକ ସ୍ୱତନ୍ତ୍ର ସ୍ଥାନ ରଖିଥିବା ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟ ଚିତ୍ତରଞ୍ଜନ ବେହେରା ଓ ମାଲ୍ୟବନ୍ତ ସୁନା ଯୋଗଦାନ କରିଥିଲେ। ଖଡ଼ିଆଳ ମହୋତ୍ସବର ସଂଯୋଜକ ଡକ୍ଟର ସୁଶାନ୍ତ କୁମାର ବିଶି ସ୍ୱାଗତ ସମ୍ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ରାରମ୍ଭିକ ସଙ୍ଗୀତଗାନ କରିଥିଲେ। ଖଡ଼ିଆଳ ମହୋତ୍ସବର ସମ୍ପାଦକ ସୁନୀଲ କୁମାର ସାହୁ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ମହୋତ୍ସବର ମୁଖପାତ୍ର ଖଡ଼ିଆଳ ଜ୍ୟୋତି ଉନ୍ମୋଚନ କରିଥିଲେ। ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସଂସ୍କୃତି ବିଭାଗ, ଓଡ଼ିଶା ସରକାରଙ୍କ ଓଡ଼ିଶୀ ଉମରକୋଟ ଆରବି ଡ୍ୟାନ୍ସ ଗ୍ରୁପ୍ର ବୃଦ୍ଧ ନୃତ୍ୟ, ବୋନ୍ କୋପାଉ ସାଂସ୍କୃତିକ ଗୋଷ୍ଠୀ, ଆସାମ ରାଜ୍ୟର ଆଦିବାସୀ ନୃତ୍ୟ, ଏକତାର କଳାକେନ୍ଦ୍ର ଟିଟିଲାଗଡ଼ର ଦୁଲା ନଚା, ଡକ୍ଟର ରାହୁଲ ରାମ ଏକାଡେମୀ ମହାରାଷ୍ଟ୍ର ରାଜ୍ୟର ଲାବଣୀ ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନ କେସିଙ୍ଗାର, ବଜାସାହି ଗ୍ରୁପ୍ ବଲାଙ୍ଗୀରର ଲୋକନୃତ୍ୟ, ପ୍ରେରଣା ଡ୍ୟାନ୍ସ ଏକାଡେମୀ ଜୟପୁର ପୌରାଣିକ ନୃତ୍ୟ ପରିବେଷଣ କରାଯାଇଥିଲା। ସୂଚନା ଅନୁସାରେ ଉଦ୍ଘାଟନ ଦିନ ଅପରାହ୍ନ 2 ଘଣ୍ଟାରୁ ସନ୍ଧ୍ୟା 5 ଘଣ୍ଟା ପର୍ଯ୍ୟନ୍ତ ଖଡ଼ିଆଳ ଠାକୁରାଣୀ ମନ୍ଦିରଠାରୁ ଥାନା ଛକ ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ରଙ୍ଗୋଲି ଓ ଛୁଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଖଡ଼ିଆଳ ମହୋତ୍ସବ ଗୋଟେ ଐତିହାସିକ ମହୋତ୍ସବ ହେ, ଯେନ୍ଟାକି ଇ ବର୍ଷ 18ତମ ମହୋତ୍ସବ ପାଳନ ହେଇକରି ଆସୁଛେ। ଇ ଅଞ୍ଚଳର ସାହିତ୍ୟ, ସଂସ୍କୃତି, କଳା ଯାହା ଯାହା ସବୁ ଅଛେ ତାର ପୁନରୁଦ୍ଧାର କରବାର୍ ଲାଗି ଇ ଜାଗାରେ ବିଧିବଦ୍ଧ ଭାବରେ ସବୁ ପ୍ରୟାସ କରାଯାଉଛେ। ଓଡ଼ିଶାର, ଓଡ଼ିଶା ବାହାରୁ ଲେଖକ, କବି, ଗବେଷକ ଇତ୍ୟାଦିମାନଙ୍କ ସମସ୍ତଙ୍କୁ ସବୁ ଡାକିକରି ସାଧାରଣ ଲୋକମାନଙ୍କୁ ବି ସବୁ ଡକାଯାଉଛେ ଏବଂ ଯେନ୍ ଗବେଷଣାମାନେ ସବୁ ହେଇଛେ ସେ ଗବେଷଣାମାନଙ୍କୁ ସବୁ ପରିଚୟ ଦିଆଯାଉଛେ। ଆଧୁନିକ ଯୁଗରେ ସବୁ ଆମର ପିଲାମାନେ ଯେନ୍ ହିସାବରେ ସବୁ ଆଧୁନିକ ନାଁରେ ଯେନ୍ ଆମର ନିଜର ପ୍ରାଚୀନ ସଂସ୍କୃତି, ପରମ୍ପରା, ଐତିହ୍ୟକେ ସବୁ ଭୁଲି ଯାଉଛନ୍, ତ ସେଟାକେ ସବୁ ଜଣାବାର ଲାଗି ଖଡ଼ିଆର ମହୋତ୍ସବ ଗୋଟେ ବହୁତ ବଡ଼ ଭାରି ଗୋଟେ ଉଦ୍ୟମ ହେ। ତେଣୁ ଇନର ଯେନ୍ ପ୍ରତ୍ୟେକ କର୍ମକର୍ତ୍ତା ଇ ଯେନ୍ ବିରାଟ ବଡ଼ ଉଦ୍ୟମ କରୁଛନ୍, ସମସ୍ତେ ସାଧୁବାଦର ଯୋଗ୍ୟ ହେ। ଖଡ଼ିଆଳ ମହୋତ୍ସବ ଆଜି ଆରମ୍ଭ ହେଇଛେ, 5 ଦିନ ଧରିକରି ଚାଲ୍ବା, ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ। ଆଉ ଏଇଟା ଲୋକମାନଙ୍କର ସହଯୋଗରେ ଆମେ ଏଇ ମହୋତ୍ସବ ପାଳନ କରୁଛୁ। 2005 ମସିହାରୁ ଏଇଟା 18ତମ ଆମର ଖଡ଼ିଆଳ ମହୋତ୍ସବ ପାଳନ ହେବାକୁ ଯାଉଛେ। ଆଜି ଶୋଭାଯାତ୍ରାରେ ବାହାରିକରି ଆମେ ନଗର ପରିକ୍ରମା କରିକିରି ଏଠାନ୍କେ ପହଞ୍ଚିଲୁ, ଯେଉଁଥିରେ କି ହଜାର ହଜାର ସଂଖ୍ୟାରେ ଖଡ଼ିଆଳର ସମସ୍ତେ ମହିଳା ପୁରୁଷ ସମସ୍ତେ ଯୋଗ ଦେଇଥିଲେ। ତାର ସାଙ୍ଗେ ସାଙ୍ଗେ ଆମର 22ଟା ସାଂସ୍କୃତିକ ଦଳ ଇଥିନେ ଭାଗ ନେଇଥିଲା। ସବୁ ଲୋକନୃତ୍ୟ ଦଳ ମାନେ ବିଭିନ୍ନ ଅଞ୍ଚଳରୁ ଆସିକିରି, ଅଞ୍ଚଳରୁ ଏଇଟା ଲୋକନୃତ୍ୟ ଦଳ ଆସିକିରି ଆଜି ଶୋଭାଯାତ୍ରାରେ ଆମେ ପହଞ୍ଚିଲୁ। ବର୍ତ୍ତମାନ ପ୍ରଥମ ଉଦ୍ଘାଟନୀ ଉତ୍ସବ ସରିଛେ, ଆମର ଖଡ଼ିଆଳ ଜ୍ୟୋତି ଉନ୍ମୋଚନ ହେଲା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛେ। ଏଇଟା 5 ଦିନ ଧରିକିରି ଚାଲ୍ବା। ତୃତୀୟ ଦିନ ମଣ୍ଟୁ ଛୁରିଆଙ୍କର ପ୍ରୋଗ୍ରାମ ଅଛେ ଏବଂ ଲାଷ୍ଟ ଦିନ 2 ତାରିଖ ଦିନ ଆମର ବଲିଉଡ଼ର ପ୍ରସିଦ୍ଧ ଗାୟକ ଉଦିତ ସୁରେଶ ୱାଡେକର ଏବଂ କବିତା କୃଷ୍ଣମୂର୍ତ୍ତି ଆସିବେ, ଯେନ୍ମାନେ ଏଇ ମଞ୍ଚରେ ଗାଇବେ। ଗଲାଥର ଯେନ୍ତା ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଆସିକିରି ଶୃଙ୍ଖଳିତ ଭାବରେ ଦେଖିକିରି ଏଇ ଅଞ୍ଚଳର ସାଂସ୍କୃତିକ ଚେତନାକେ ସମସ୍ତେ ପ୍ରଶଂସା କରିକରି ଯାଇଛନ୍, ସାରା ଭାରତରେ ଏଇ ମହୋତ୍ସବର ନାଁ ଉଡ଼ୁଛେ, ସେମିତି ଜନସାଧାରଣଙ୍କ ସହଯୋଗରେ ଆମେ ଆଶା କରୁଛୁ କି ଏଇ ମହୋତ୍ସବ ଏ ବର୍ଷ ଆହୁରି ଭଲ ଭାବରେ ହେବା ଏବଂ ସମସ୍ତେ ଏଥିରେ ଖୁସି ହେବେ। ଉପଭୋଗ କରିବାର ସାଙ୍ଗେ ସାଙ୍ଗେ ବିଭିନ୍ନ ପ୍ରକାର ସାଂସ୍କୃତିକ ପରମ୍ପରା ଏଇଟା ସବୁ ଯେନ୍ତା ବଜାୟ ରଖବାର ବିଭିନ୍ନ କାର୍ଯ୍ୟକ୍ରମ ରହିଛେ, ସେଥିରେ ସମସ୍ତେ ଭାଗ ନେବାରେ ବୋଲି ମୁଁ ଆଶା କରୁଛେ। ସଂସ୍କୃତି, ପରମ୍ପରା, ଐତିହ୍ୟ ଏବଂ ଲୋକନୃତ୍ୟ, ଲୋକବାଦ୍ୟ, ଲୋକଗୀତ, ଲୋକସଙ୍ଗୀତକୁ ବଞ୍ଚେଇକରି ରଖବାର ଏକ ସୁନ୍ଦର ମଞ୍ଚ, ଯାହାକି 18 ବର୍ଷ ଧରିକରି ନିରନ୍ତର ତାର କାର୍ଯ୍ୟକଳାପ ମାଧ୍ୟମରେ ଖଡ଼ିଆଳ ଅଞ୍ଚଳର ଲୋକଙ୍କୁ ଆନନ୍ଦିତ କରୁଛେ, ପୁଲକିତ କରୁଛେ, ଉଲ୍ଲସିତ କରୁଛେ, ପ୍ରେରିତ କରୁଛେ, ନିଜର ଅଞ୍ଚଳର ଅତୀତର ମହାନ ଗୁଣାବଳୀକୁ ବଞ୍ଚେଇକରି ରଖବା ପାଇଁ। ନିଶ୍ଚିତ ରୂପରେ କର୍ମଯୋଗୀ ଆୟୋଜକ ମଣ୍ଡଳୀ ମାନଙ୍କୁ ଏବଂ ତାଙ୍କର ସଭାପତିଙ୍କୁ, ସମସ୍ତଙ୍କୁ
ମୁଇଁ ଧନ୍ୟବାଦ ଦେଉଛେଁ ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ଗଣ୍ୟମାନ୍ୟ ବରେଣ୍ୟ ବିଭିନ୍ନ ସାହିତ୍ୟିକ ବିଭିନ୍ନ ଲେଖକ ବିଦ୍ୟୁତ ପରିଷଦ ସମସ୍ତେ ଆସିକରି ଇନ ଶ୍ରୋତାମଣ୍ଡଳୀ ଭାବରେ ଉପସ୍ଥିତ ରହୁଛନ୍। ତାଙ୍କର ସାମ୍ନାରେ ଆମକେ ଦୁଇ ଶବ୍ଦ କଥା ରଖବାର ସୁଯୋଗ ମିଳୁଛେ। ସମ୍ବର୍ଦ୍ଧିତ ହେଉଛୁଁ, ସମ୍ମାନିତ ହେଉଛୁଁ। ଏ ମାଟିକୁ ମୁଇଁ ପ୍ରଣାମ କରୁଛେଁ। ଏ ମାଟିର ସମସ୍ତ ମା ଭଉଣୀ ଆବାଳ ବୃଦ୍ଧ ଭଉଣୀ ତାଙ୍କୁ ଧନ୍ୟବାଦ ଦେଉଛେ। ମା ମାଣେଶ୍ୱରୀ, ମା ଲଙ୍କେଶ୍ୱରୀ, ମା ସମଲେଶ୍ୱରୀ, ମା ରକ୍ତାମ୍ବରୀକୁ ଜୁହାର କରୁଛେ। ଏବଂ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ଚଲାପଥରେ ଚଲାପଥକୁ ପୁଷ୍ପିତ କରନ୍ତୁ, ପଲ୍ଲବିତ କରନ୍ତୁ। ଏ ଅଞ୍ଚଳ ଧନଧାନ୍ୟରେ ପରିପୂର୍ଣ୍ଣ ହେଉଠୁ ଆନନ୍ଦ ଉଲ୍ଲାସରେ ସମସ୍ତେ ଆଗେଇ ଚାଲନ୍ତୁ, ସତ୍ପଥରେ, ସଦ୍ମାର୍ଗରେ, ସଦ୍ବିଚାର ସାଙ୍ଗରେ, ଏବଂ କଳା ସଂସ୍କୃତିକୁ ବୃଦ୍ଧିମନ୍ତ କରନ୍ତୁ। ଏ ପ୍ରକାର ପ୍ରାର୍ଥନା କରୁଛି ପରମପିତା ପରମାତ୍ମାଙ୍କ ପାଖରେ। ଦାଦା ନମସ୍କାର, ହମ୍ ଲୋକ ଆସାମ ସେ ଆୟା ହୁଁ। ହମ୍ ଲୋକ କା ଗ୍ରୁପ କା ନାମ ହେ ମନପକ ସଂସ୍କୃତି ଗୋଷ୍ଠୀ। ହମ୍ ଖରିଆର ପହଲି ବାର ଆୟା ହେ, ପ୍ରୋଗ୍ରାମ କରକେ ବହୁତ ଅଚ୍ଛା ଲଗା। ଯେ ଖରିଆର ମହୋତ୍ସବ କେ ବାରେ ମେ ସୁନା ଥା ମେଲେ, ମତଲବ ଫାସ୍ ଆକର ପରଫର୍ମ କିଆ, ବହୁତ ଅଚ୍ଛା ଲଗା ହମ୍ ଲୋକ କୋ, ବହୁତ ଖୁସି। ନୂଆପଡ଼ାରୁ ବାପିନା ସାହୁଙ୍କ ରିପୋର୍ଟ, ପିପିଲ ଓଡ଼ିଆ।